ଫାଶୀ ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ପୁଣି ଥରେ ନିର୍ଭୟା ଦୋଷୀ ନୂଆ ଉଦ୍ୟମ କରିଛନ୍ତି। ନିର୍ଭୟା କାଣ୍ଡରେ ଚାରି ଦୋଷୀଙ୍କ ମଧ୍ୟରୁ ଅକ୍ଷୟ ପୁଣି ଥରେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ପୂର୍ବରୁ ମଧ୍ୟ ଅକ୍ଷୟ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା, ହେଲେ ଏହାକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। ତେବେ ଫାଶୀର 3 ଦିନ ପୂର୍ବରୁ ଅକ୍ଷୟ ଦ୍ୱିତୀୟ ଥର ରାଜକ୍ଷମା ଆବେଦନ କରି ପୂରା ଘଟଣାର ନୂଆ ଟ୍ୱିଷ୍ଟ ଆଣିଛି। ମଙ୍ଗଳବାର ଅକ୍ଷୟ ତାର ରାଜକ୍ଷମା ସମ୍ପର୍କିତ ଚିଠିକୁ ତିହାଡ ଜେଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତରିତ କରିଛି। ଏହା ପରେ ଜେଲ କର୍ତ୍ତୃପକ୍ଷ ଏହାକୁ ଦିଲ୍ଲୀ ସରକାରଙ୍କ ପାଖକୁ ପଠାଇବେ। ଏଠାରୁ ଏହି ଫାଇଲ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖରେ ପହଞ୍ଚିବ। ଆସନ୍ତା 20 ତାରିଖ ସକାଳ 5ଟା 30ରେ ସମସ୍ତ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛି। ଏଥିପାଇଁ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନିଯୁକ୍ତ ଜହ୍ଲାଦ ତିହାର ଜେଲରେ ପହଞ୍ଚିଛନ୍ତି। ଜେଲ କର୍ତ୍ତୃପକ୍ଷ ମଧ୍ୟ ଫାଶୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ଅକ୍ଷୟର ରାଜକ୍ଷମା ଆବେଦନ କରିବା ଘଟଣା ସମ୍ପୂର୍ଣ୍ଣ ଘଟଣାକୁ ନୂଆ ମୋଡ଼ ଦେଉଛି। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ହେଁ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ଚତୁର୍ଥ ଡେଥ୍ ୱାରେଣ୍ଟକୁ ନେଇ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି।